ଦେଖନ୍ତୁ, ଏ ଛେନା ମୁଁ ନିଜେ ଘରେ ତିଆରି କରିଛି। କ୍ଷୀରରୁ ଭିନେଗାର ପକାଇକି ଛେନା କାଟିକି ମୁଁ ଛେନା ତିଆରି କରିଛି। ଏଇଟା ହେଉଛି 4 ପ୍ୟାକେଟ୍ କ୍ଷୀର, ମାନେ 2 ଲିଟର। ତ ମୁଁ ଛେନା ବନେଇ ଦେଇଥିଲି। ଏବେ ଦେଖନ୍ତୁ, ଛେନାରେ ଟିକେ ବି ପାଣି ନାହିଁ, ସବୁ ଶୁଖିଯାଇଛି। ତ ତାକୁ ଏବେ ଆମେ ହାତର ଇଏ ସାହାଯ୍ୟରେ ଆମେ ତାକୁ ଭଲ ଭଲ ଭାବେ ପୁରା ଗୋଟେ 1/2 ଆୱାର୍ ତାକୁ ଭଲସେ ଚକୁଡ଼ିବା। ତାପରେ ଯାଇକି ଆମେ ରସଗୋଲା ପ୍ରସ୍ତୁତ କରିବା। ତ ଏଇଟାକୁ ମୁଁ ଏବେ ଭଲ ଭାବେ ହାତ ରେଡ଼ିରେ ଭଲସେ ଚକୁଡ଼ିବି। ଏମିତି ଏମିତି ଦେଖନ୍ତୁ, ଏଇଠି ଏଇଠି ଦେଖନ୍ତୁ, ଛେନାକୁ ମୁଁ ପାଖାପାଖି 20-25 ମିନିଟ୍ ଯାଏଁ ଭଲ ଭାବେ ତାକୁ ଚକୁଡ଼ି ଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର, ପୁରା ସଫ୍ଟ ଚକୁଡ଼ା ହେଇଗଲାଣି ଦେଖନ୍ତୁ। ତାପରେ ଏବେ ଆମେ ରସଗୋଲା ବଲ୍ ଗୁଡ଼ାକ ତିଆରି କରିବା। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ସେଗୁଡ଼ା କରିପାରିବେ, ଛୋଟ କରିପାରିବେ, ବଡ଼ କରିପାରିବେ। ଟିକିଏ ଛୋଟ କରିବେ, କାହିଁକିନା ସେଇଟା ଫୁଲିକି ବଡ଼ ବଡ଼ ସାଇଜ୍ ହେଇଯିବ। ଏତିକି ଟିକେ ନେଇଛି ମୁଁ। ଦେଖନ୍ତୁ ରସଗୋଲା ମୋର କେମିତି ପୁରା ଗୋଲ ଗୋଲ କରିଦେଇଛି। ତ ଏମିତି ଭାବେ ମୁଁ ସବୁଯାକ କରିକି ଏଇଠି ରଖିଛି ଦେଖନ୍ତୁ। ଦେଖନ୍ତୁ, ଆମର ଯେଉଁ ଆମର ଚିନି ସିରା ପ୍ରସ୍ତୁତ ହୋଇଯାଇଛି, ଭଲସେ ହୋଇଗଲାଣି। ତ ମୁଁ ଏବେ ଏଇ ଯେଉଁ ରଖିଥିଲି ରସଗୋଲା କରିକି, ତ ଏଇ ରସଗୋଲାକୁ ନେଇକି ଏବେ ଚିନି ସିରାରେ ପକାଇଦେବି। ଦେଖନ୍ତୁ ଭଲ ଭାବେ ଫୁଟୁଛି ମୋର ଚିନି ସିରା। ତ ଚିନି ସିରାରେ ମୁଁ ପକାଉଛି। ମୁଁ ଆଜି ରସଗୋଲା ପ୍ରସ୍ତୁତ କରିବି। ତ ରସଗୋଲା କରିବା ପାଇଁ ପ୍ରଥମେ ମୁଁ ସିରାଟା ବନେଇ ଦେଉଛି। ଦେଖନ୍ତୁ ହାଣ୍ଡି ବସାଇ ଦେଇଛି, ଏବେ ଏଇଠି ରଖିଛି ଚିନି ଅଛି। ଏତେ ଦେଖନ୍ତୁ ଚିନି ରଖିଛି, ଆଉ ଏଇଠି ପାଣି ରଖିଛି। ତ ଏବେ ଚାଲନ୍ତୁ ପ୍ରଥମେ ମୁଁ ପାଣିକି ପକାଇ ଦେଉଛି। ଗୋଟେ କଟୋରୀ ଚିନି ମୁଁ ରଖିଛି, ତ ଚିନିକି ବି ତା ଦେହରେ ପକାଇ ଦେଉଛି। ଦେଖନ୍ତୁ ୟା ଦେହରେ ମୁଁ ଆଉ ଗୋଟେ କଟୋରୀ ଚିନି ଦେଇଛି, ସେତିକି ହେବନି। ତ ଚିନି ପକାଇଦେଲେ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଟ୍ରାଡିସନାଲ ଷ୍ଟାଇଲରେ ମାଟି ହାଣ୍ଡିରେ ରସଗୋଲା ବନାଉଛି, ବହୁତ ଭଲ ଲାଗିବ। ଚିନି ସିରାରୁ ଏ ଯେଉଁ ମଇଳା ଗୁଡ଼ାକ ବାହାରିବା ପାଇଁ ମୁଁ ଏଥିରୁ ଟିକେ କଞ୍ଚା କ୍ଷୀର ଅଳ୍ପ ଟିକେ ତା ଦେହରେ ପକାଇ ଦେଉଛି। କଞ୍ଚା କ୍ଷୀର ପକାଇବା ଦ୍ୱାରା କ'ଣ ହେବ ନାହିଁ, ସେ ଯେଉଁ ଚିନିର ଥାଏ ସବୁ ମାନେ ମଇଳା ଟାଇପ୍ର, ତ ସେଗୁଡ଼ା ସବୁ ବାହାରିଯିବ। ତ ମୁଁ ପକାଇ ଦେଉଛି, ତା ଦ୍ୱାରା ଏଇ କ୍ଷୀର ପକାଇବା ଦ୍ୱାରା ସେଗୁଡ଼ା ଉପରେ ଭାସି ହେଉଥିବ, ତାକୁ ଆମେ ଛଣରେ ଛାଣିକି ବାହାର କରିଦେବା।
ଦେଖନ୍ତୁ ଏ ଚିନି ସିରା କେମିତି ଆମର ଭଲ ଭାବେ ଫୁଟିଗଲାଣି। ତ ମୁଁ ଯେଉଁ କଞ୍ଚା କ୍ଷୀର ପକାଇଥିଲି ଦେଖନ୍ତୁ ଏଗୁଡ଼ା କେମିତି ବସିଯାଇଛି। ତ ଏଗୁଡ଼ା ଆମେ ଏଇ ଛଙ୍କା ସାହାଯ୍ୟରେ ଏକ ସବୁ ଛାଣିକି ବାହାର କରିଦେବା। ବାହାର କରିଦେଲେ ଆମର ଯେଉଁ ଚିନି ସିରାଟା ପୁରା ପରିଷ୍କାର ଦେଖାଯିବ। ଦେଖନ୍ତୁ କେତେ ଏବେ ବାହାରୁଛି। ଏମିତି ଆମେ ସବୁ ଛାଣି ଛାଣିକି ବାହାର କରିଦେବା। ଦେଖନ୍ତୁ କିଭଳିଆ ବାହାରୁଛି। ପକାଇଦେଲି ଏବେ ରସରେ। ଦେଖନ୍ତୁ ରସଗୋଲା ସବୁ କେମିତି ଉପରେ ଭାସୁଛି। ଆଉ ବଢ଼ିଆସେ ଧୀରେ ଧୀରେ ପକାଇବେ, ନହେଲେ ଭାଙ୍ଗିଯିବ। ବହୁତ ସଫ୍ଟ ହେଇଛି। ଏଇଟା ମୋର ରଜ ସ୍ପେଶିଆଲ ମିଠା। ତ ମୁଁ ରଜ ପାଇଁ ଏଇଟା ବନଉଛି। ଦେଖନ୍ତୁ ସବୁ ରସଗୋଲା ଏଥିରେ ପକାଇଦେଲେଣି। ଗ୍ୟାସ୍ ବି ହାଇ ଫ୍ଲେମ୍ରେ ଅଛି, ଫୁଟୁଛି। ତ ଏବେ ତାକୁ ଆମେ ଗୋଟେ 5 ମିନିଟ୍। ଦେଖନ୍ତୁ ସବୁ ରସଗୋଲାକୁ ଏଥିରେ ପକାଇଦେଲି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଆମେ ରଖିକି ଆକୁ 5 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ହଁ, ଆକୁ ଟିକେ କଭର୍ କରିଦେବା। ତ ତା ଦ୍ୱାରା ରସଗୋଲାଟା ଭଲସେ ଫୁଟିଯିବ ଆଉ ରସ ବି ଭଲ ଭାବେ ପିଇଯିବ। ତ ମୁଁ ଏବେ ତାକୁ ଘୋଡ଼େଇ ଦେଉଛି। ମୁଁ ଏଇଟାରେ କଭର୍ କରିଦେବି ଏହାକୁ। ଦେଖନ୍ତୁ ଭଲ ଭାବେ କଭର୍ ହେଇଗଲା, ଆଉ କେଉଁଠି ବି ଜାଗା ନାହିଁ ବାହାରିବା ପାଇଁ। ତ ଏହାକୁ ଭଲସେ କଭର୍ କରିକି ଏମିତି ଆମେ ଏହାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇଦେବା। ଦେଖନ୍ତୁ ଆମ ରସଗୋଲା 2-3 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇକି ରଖିଥିଲି। ଏବେ ତାକୁ ଖୋଲିବା, ଦେଖିବା ହେଇଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରସଗୋଲା ପୁରା ଫୁଲି ଯାଇଛି। କେମିତି ତା'ର ଯେତିକି ବଡ଼ କରିଥିଲା ଆହୁରି ଟିକେ ସାଇଜ୍ ବଡ଼ ହେଇଯାଇଛି। କେତେ ସୁନ୍ଦର ଭାବେ ଫୁଲି ଯାଇଛି, ଏବେ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ତାକୁ ଧୀରେ ଧୀରେ କରିକି କାଢ଼ୁଛି, ନହେଲେ ଭାଙ୍ଗିଯିବ। ବହୁତ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି ପୁରା। ତାକୁ ଖୋଲିଦେବା। ବହୁତ ସାବଧାନ ସହକାରେ କାଢ଼ିବାକୁ ପଡ଼ୁଛି, ନହେଲେ ଏଇଟା ଭାଙ୍ଗିଯିବ ପୁଣି। ବହୁତ ସଫ୍ଟ ହେଇଛି। ଚାହିଁଲେ ଆପଣ ଏମିତି ଘରେ ପୁରା ମାର୍କେଟ ପରିକା ରସଗୋଲା ବନେଇ ପାରିବେ ଆରାମସେ। କିଛି ଅସୁବିଧା ନାହିଁ, ବହୁତ ସହଜ ବନେଇବା। ଏବେ ଏଇ ଯେଉଁ ରସଗୋଲାକୁ ୟା ଦେହରେ ପକାଇଦେବା ଆମେ।
जदि आपण कला बेले रस पूरा मरी जाइथिबो तो आपण आउ थरे चीनी सिरा करी ताथरे पकेइ देबे कहिंकिना रसगोलाटा टिके ताथरे बुडी के रहले भल लागिबो मु टिके अधिक रस करथिली तो ठीक अछि किछि आउ दबा को पड़िबोनी देखंतु पूरा गरमा गरम रसगोला हमर रेडी पूरा बांफो बाहर छी।